ସାଙ୍ଗମାନେ, ପ୍ରକୃତରେ ମୁକ୍ତି କାହାକୁ କୁହନ୍ତି ଜାଣିଛନ୍ତି ନା? ଆମେ ଯାହା ବି ଇଚ୍ଛା କରୁଥିବ, ସବୁତକ ଯେମିତି ଫୁଲଫିଲ୍ ହେଇପାରୁଥିବ, ଆମର ପ୍ରତି ଇଚ୍ଛା ପୁରା କରିପାରୁଥିବା, ନିଜ ଇଚ୍ଛାରେ ଫ୍ରିଡ଼ମ୍ର ସହିତ ବୁଲି ପାରୁଥିବା, ଖାଉପାରୁଥିବା, କଥା କହିପାରୁଥିବା। ଆଉ ସବୁଠୁ ବଡ଼ ମୁକ୍ତି ହେଉଛି ଆମେ ଯେତେବେଳେ ଆମ ଭିତରେ ଗୋଟେ ଏମିତି ଶକ୍ତି ଆସିବ ଯେ କେହି ଯଦି ବହୁତ କିଛି ଉପରକୁ ଚାଲିଗଲା, ବହୁତ ବଡ଼ ଲୋକ ହେଇଗଲା, ତାପରେ ବହୁତ ଧନବାନ, ପଇସା ପତ୍ର ଅଛି, ଆମ ଭିତରେ କିଛି ବି ଫରକ ପଡ଼ୁନଥିବ। ଆଉ କୌଣସି ଛୋଟ ଲୋକ, ଗରିବ ଲୋକକୁ ଦେଖିଲେ ନା ଆମ ଭିତରେ କିଛି ବିତୃଷ୍ଣା ଭାବ ଆସୁନଥିବ, ତା ପ୍ରତି ଦୟା ଆସୁଥିବ। ପ୍ରତି ଜୀବଙ୍କ ଭିତରେ ଆମେ ଭଗବାନଙ୍କୁ ଦେଖିପାରୁଥିବା। ସତ କହିବାକୁ ଗଲେ ଏ ଦୁନିଆରେ ଆମକୁ କିଏ ଅପମାନ ଦେଲା, କଷ୍ଟ ଦେଲା, କାହା କଥାରେ ଆମକୁ କିଛି ଫରକ ପଡ଼ୁନଥିବ। କିମ୍ବା ବହୁତ ସାରା ଖୁସି ହେଇଗଲେ, କିଛି ଗୋଟେ ଭଲ ଆମକୁ ସରପ୍ରାଇଜ୍ ମିଳିଗଲା, ଆମେ ଅତିରିକ୍ତ ଖୁସି ହେଉନଥିବା। ତ ସିମ୍ପଲ୍ ସବୁ କିଛିକୁ ମାଇଣ୍ଡରେ ଆମେ ଷ୍ଟଡ଼ି କରୁଥିବା ଯେ ଆମେ ନିଜ ଇଚ୍ଛାରେ ଫ୍ରିଡ଼ମ୍ର ସହିତ ଯାହା ବି କିଛି କରିବାକୁ ଚାହୁଁଥିବା, କରିପାରୁଥିବା, ତାକୁ ହିଁ ପ୍ରକୃତରେ ମୁକ୍ତି କୁହନ୍ତି। ଆଉ ମରିଗଲା ପରେ ଯେ ସ୍ୱର୍ଗରେ ଯାଇକି ଆମେ ସ୍ୱର୍ଗପୁରରେ ରହିଗଲେ ମୁକ୍ତି ପାଇବା, ସେଇଟା ଭୁଲ। କିଛି ଲୋକ ବୁଝିବା ଭୁଲ କରୁଛନ୍ତି।